ନମସ୍କାର, ମୁଁ ଆଶୁତୋଷ। ହଁ, ଅନେକ ଦିନ ପରେ ମୁଁ ଚିନ୍ତା କଲି କି ଆପଣମାନଙ୍କ ସାମ୍ନାକୁ ଆସିବା ପାଇଁ, ଗୋଟେ ଭିଡ଼ିଓ ବନେଇବା ପାଇଁ, ଆପଣମାନଙ୍କ ସହିତ କିଛି ଆଲୋଚନା କରିବା ପାଇଁ। ତ ବର୍ତ୍ତମାନର ଯେଉଁ ପରିସ୍ଥିତି ହେଲାଣି, ବର୍ତ୍ତମାନ ନିର୍ବାଚନ ଖୁବ୍ ସାମ୍ନାରେ ଅଛି। ଚାରିଆଡ଼େ ନିର୍ବାଚନର ବିଗୁଲ ବାଜି ସାରିଲାଣି, ନିର୍ବାଚନ ଆଚରଣ ବିଧି ବି ଲାଗି ସାରିଲାଣି। ତ ଏଇଠି ଆମ ନାଗରିକମାନଙ୍କର କର୍ତ୍ତବ୍ୟ କ'ଣ, ଆଉ ଆମେ ନିର୍ବାଚନକୁ କେମିତି ଦୃଷ୍ଟିରେ ଦେଖି ଆସୁଛେ, ଆଉ କେମିତି ଦୃଷ୍ଟିରେ ତାକୁ ପ୍ରକୃତରେ ନେବା ଦରକାର, ସେଇ ବିଷୟରେ ଆମେ କିଛି ଆଜି ଆଲୋଚନା କରିବା। ଆମେ ସମସ୍ତେ ଜାଣନ୍ତି, ଭାରତ ହେଉଛି ପୃଥିବୀର ସବୁଠୁ ବଡ଼ ଗଣତାନ୍ତ୍ରିକ ରାଷ୍ଟ୍ର। ଏଠି ଲୋକମାନେ ନିଜେ ନିଜର ଭାଗ୍ୟ ବାଛନ୍ତି, ଲୋକମାନେ ନିଜର ପ୍ରତିନିଧି ତିଆରି କରନ୍ତି, କେଉଁମାନେ ତାଙ୍କୁ ଆଗାମୀ 5 ବର୍ଷ ଧରି ଶାସନ କରିବେ, କେଉଁମାନେ ସେମାନଙ୍କର ଭାଗ୍ୟ ବିଧାତା ହେବେ, ଭବିଷ୍ୟତର ବିଧାତା ହେବେ। କିନ୍ତୁ ଆପଣ ଦେଖିବେ କି ସ୍ୱାଧୀନତା ପରବର୍ତ୍ତୀ ମୁହୂର୍ତ୍ତରୁ ଆଜି ପର୍ଯ୍ୟନ୍ତ ଆମେ ନାଗରିକମାନେ ଏଇ ନିର୍ବାଚନକୁ ବହୁତ ଖାମଖିଆଲି ହିସାବରେ ନିଅନ୍ତି। ହଁ, ଠିକ୍ ଅଛି, କାହାକୁ ତ ଗୋଟେ ଭୋଟ ଦେଇପାରିବା, ସମସ୍ତେ ଦୁର୍ନୀତିଗ୍ରସ୍ତ, କିଏ କ'ଣ ପରିବର୍ତ୍ତନ କରିଦେଇପାରିବ? ଏଇସବୁ ମାନସିକତା ଆମେ ଧରିକି ଯେଉଁ ଆଜି ପର୍ଯ୍ୟନ୍ତ ଚାଲି ଆସିଛନ୍ତି, ଆଉ ଆମ ପିଢ଼ି ପରେ ପିଢ଼ି ଏଇ ପ୍ରଥାକୁ ଅନୁସରଣ କରି ଆସିଛନ୍ତି, ଅନୁକରଣ କରି ଆସିଛନ୍ତି। ଫଳରେ କ'ଣ ହେଉଛି ନା, ରାଜନୀତି ଯେଉଁ ଜିନିଷଟା ହେଉଛି, ଏଇଟା ସଂକେନ୍ଦ୍ରୀକରଣ ହେଇ ରହୁଛି ସୋସାଇଟିର ଓନ୍ଲି ଗୋଟେ ଲେୟରରେ। ବହୁତ ଲିମିଟେଡ଼ ଲୋକ ରାଜନୀତି କରୁଛନ୍ତି। ତାପରେ ଆମମାନଙ୍କର ଏମିତି ଗୋଟେ ଧାରଣା ହେଇ ଆସିଛି ଯେ ରାଜନୀତି ହେଉଛି ଗୋଟେ ଭାରି ଖରାପ ଜିନିଷ। ଯେଉଁମାନେ କିଛି ଜୀବନରେ କରିପାରନ୍ତିନି, ସେମାନେ ରାଜନୀତି କରନ୍ତି, ବା ଯେଉଁମାନେ ଗୁଣ୍ଡା ଶ୍ରେଣୀୟ ଲୋକ, ଯେଉଁମାନେ ଅଶିକ୍ଷିତ ଲୋକ, ସେମାନେ ହିଁ ରାଜନୀତି କରନ୍ତି। ତେବେ ଯଦି ଆମେ ଦେଶରେ ପରିବର୍ତ୍ତନ ଆଶା କରିବା, ତେବେ କେମିତି ସେଇ ଗୁଣ୍ଡା, ବଦମାସ, ମବାଲି ଆଉ ଅଶିକ୍ଷିତ ଲୋକମାନଙ୍କ ହାତରେ ଆମେ ଟେକି ଦେଇପାରିବା ଆମର ଦେଶର ଗଣତନ୍ତ୍ରକୁ? ଏଇ ପ୍ରଶ୍ନ ଆମେ କେବେ ନିଜକୁ ପଚାରିନାହାନ୍ତି। ତ ଆଜି ଯେଉଁ ଆଲୋଚନା ଆମେ କରିବା, ପ୍ରଥମ ଆଲୋଚନା ଆମେ ରହିବ ଯେ ଆମେ କେମିତି ଲୋକକୁ ଭୋଟ ଦେବା, ବା ପରୋକ୍ଷରେ ଆମେ କହିପାରିବା ଯେ ଆମେ କେମିତି ଲୋକଙ୍କୁ ଭୋଟ ଦେବାନି। ସେଇ ପରିପ୍ରେକ୍ଷୀରେ ଆଜି ଆମେ କିଛି ଜିନିଷ ଆଲୋଚନା କରିବା। ସୀମିତ ସମୟ ଭିତରେ ଆମେ ସମ୍ପୂର୍ଣ୍ଣ ଜିନିଷ ଆଲୋଚନା କରିପାରିବାନି। ତେଣୁ ଆମେ ଚାହିଁବା ଯେ ଆମେ କେମିତି ଲୋକଙ୍କୁ ଭୋଟ ଦେବାନି, ଆଉ ସେଇ କାଟାଗୋରୀରେ କେଉଁ କେଉଁମାନେ ଆସୁଛନ୍ତି। ତ ଆପଣମାନଙ୍କୁ ମୁଁ ଗୋଟେ ଜିନିଷ କହିଦିଏ କି ମୁଁ ଭାବେ, ବ୍ୟକ୍ତିଗତ ଭାବରେ ଏଇଟା ମୋର ମତ କି ରାଜ ପରିବାରମାନଙ୍କୁ କୌଣସି ପରିସ୍ଥିତିରେ, ତାଙ୍କର ଯେଉଁମାନେ କ୍ୟାଣ୍ଡିଡେଟ୍ ଅଛନ୍ତି, ସେମାନଙ୍କୁ କୌଣସି ପରିସ୍ଥିତିରେ ଭୋଟ ଦେବା ଉଚିତ ନୁହଁ। ଆଜି ଦେଖିବେ, ପ୍ରତ୍ୟେକ ନିର୍ବାଚନ ଦଳ, ପ୍ରତ୍ୟେକ ଯେଉଁ ନିର୍ବାଚନରେ ଲଢ଼ୁଥିବା ଦଳମାନଙ୍କ ଭିତରେ ରାଜ ପରିବାରର ଦାୟାଦ ମାନେ ଅଛନ୍ତି। ସେମାନେ ଇଲେକ୍ସନ୍ ଲଢ଼ୁଛନ୍ତି, ନେତା ମନ୍ତ୍ରୀ ହେଉଛନ୍ତି, ଆଗେଇ ବସିକି ଅଛନ୍ତି। ତ ମୁଁ ଆପଣଙ୍କୁ ଭାରତର ଯେଉଁ ରାଜବଂଶ, ଏମାନଙ୍କ ବିଷୟରେ କିଛି ତଥ୍ୟ ରଖିବା ପାଇଁ ଚାହୁଁଛି। ଆପଣ ଦେଖିବେ, ଇଂରେଜମାନେ ଆସିବା ପୂର୍ବରୁ ଭାରତରେ କେଉଁ ଆମକୁ ଶାସନ କରୁଥିଲେ ରାଜାମାନେ। ରାଜାମାନଙ୍କର ନୀତି କେତେବେଳେ ବି ପ୍ରଜାବତ୍ସଳ ନଥିଲା। ଏମାନେ ସଦାବେଳେ ପ୍ରଜାପୀଡ଼ନ ନୀତି ଏମାନଙ୍କର ଥିଲା। ପ୍ରଜାମାନଙ୍କୁ ଲୁଟ୍ କରିବା, ପ୍ରଜାମାନଙ୍କ ସମ୍ପତ୍ତି ଲୁଣ୍ଠନ କରିବା, ନିଜେ ଆରାମରେ ରହିବା, ଏମିତି କରିକି ସେମାନେ ଦିନ କାଟୁଥିଲେ। ଦୁର୍ଭାଗ୍ୟ ହଉ ବା ସୌଭାଗ୍ୟ ହଉ, ପରବର୍ତ୍ତୀ ମୁହୂର୍ତ୍ତରେ ବ୍ରିଟିଶର୍ସ ମାନେ ଇଣ୍ଡିଆକୁ ଆସିଲେ। ଆଉ ଆସିଲା ପରେ ସେମାନେ ପ୍ରଥମେ ରାଜାମାନଙ୍କ ଉପରେ ନଜର ରଖିଲେ। ଆମକୁ ଯେଉଁ କୁହା ହେଇଛି କି ବହୁତ ରାଜା, ଇଏ ରାଜା ଲଢ଼ିଦେଲେ ଇଂରେଜମାନଙ୍କ ବିରୁଦ୍ଧରେ, ସେଇ ରାଣୀ ଇଂରେଜମାନଙ୍କୁ ତଡ଼ିବା ପାଇଁ ଏମିତି ଯୁଦ୍ଧ କରିଦେଇଥିଲେ, ଅମୁକ ଯୁଦ୍ଧ ହେଲା, ସମୁକ ଯୁଦ୍ଧ ହେଲା, ଅମୁକ ରାଜା ସ୍ୱାଧୀନତା ସଂଗ୍ରାମୀ ଥିଲେ, ଆପଣ ଯଦି ତଥ୍ୟ ଅନୁଶୀଳନ କରିବେ, ସେଇ ସବୁରୁ ଆପଣ 99 ଭାଗ ମିଛ ପାଇବେ। ତା ଅର୍ଥାତ୍ 99 ଭାଗ ରାଜା ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼େଇ କରିଥିଲେ କେବଳ ଆଉ କେବଳ ତାଙ୍କର ଶାସନ ବଞ୍ଚାଇବା ପାଇଁ, ତାଙ୍କ କ୍ଷମତା ବଞ୍ଚାଇବା ପାଇଁ। ଇଂରେଜମାନେ ଯେତେବେଳେ କର ବୃଦ୍ଧି କଲେ, ତାଙ୍କୁ ଯେତେବେଳେ ଅଧିକା ଟଙ୍କା ଦରକାର ହେଲା, ପଇସା ଦରକାର ହେଲା, ସେତେବେଳେ ଏଇ ରାଜାମାନେ ଲୋକମାନଙ୍କ ଉପରେ ଅତିରିକ୍ତ କର ଦେଇକରି ଇଂରେଜମାନଙ୍କୁ ତୋଷାମଦ କରିକି ଇଂରେଜମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ଚେଷ୍ଟା କରିଥିଲେ ପ୍ରଥମ ପର୍ଯ୍ୟାୟରେ। ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ରାଜସତ୍ୱ ଲୋପ ନୀତି ଟାଇପ୍ର ସବୁ ନୀତି ଗଢ଼ିକି ଇଂରେଜମାନେ ଶାସନ ବ୍ୟବସ୍ଥାକୁ ନିଜ ହାତକୁ ନେବା ପାଇଁ ଚେଷ୍ଟା କଲେ, ସେତିକି ବେଳେ ହିଁ ବହୁତ ରାଜା ଇଂରେଜମାନଙ୍କ ବିରୁଦ୍ଧରେ ଆସିଲେ। ତ ରାଜସତ୍ୱ ଲୋପ ନୀତି କ'ଣ ଥିଲା ଯେ ଯେଉଁ ରାଜାର କୌଣସି ଉତ୍ତରାଧିକାରୀ ନଥାଏ, ସେଇ ରାଜା ହିଁ, ସେଇ ରାଜ୍ୟ ଇଂରେଜମାନଙ୍କ ପାଖକୁ ପଳେଇବ। ତ ଚିନ୍ତା କରନ୍ତୁ, ରାଜାମାନେ ସେତେବେଳେ ବି ଚାହୁଁଥିଲେ କି ସେମାନେ ରାଜଗାଦିକୁ ସାରା ଜୀବନ ଉପଭୋଗ କରିବା ପାଇଁ। ରାଜା ସେ ଗଲା ପରେ ତା ପୁଅ ହେବ, ତା ପୁଅ ଗଲା ପରେ ତା ପୁଅ ହେବ। ଯେତେବେଳେ ଇଂରେଜମାନେ ଏଇସବୁ ଜିନିଷରେ ରୋକ ଲଗେଇଲେ, ଯେଉଁଟାକି ନେପୋଟିଜିମ୍ ବା ବଂଶବାଦ ଉପରେ ଯେତେବେଳେ ରୋକ ଲଗେଇଲେ, ବା ଯେଉଁ ଯାହା ବଂଶର ଉତ୍ତରଦାୟିତ୍ୱ ନାହିଁ, ସେ ରାଜା ଯେତେବେଳେ ଇଂରେଜମାନଙ୍କ ସହିତ ମିଶିଯିବାର କଥା ଉଠିଲା, ସେତେବେଳେ ସେଇ ରାଜାମାନେ ହିଁ ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼ିଲେ। ଏମାନେ କି ପ୍ରକାର ସ୍ୱାଧୀନତା ସଂଗ୍ରାମୀ? ଏମାନେ କ'ଣ ଦେଶକୁ ତାଙ୍କର ଅବଦାନ? ନିଜ କ୍ଷମତା ବଞ୍ଚାଇବା ପାଇଁ ତାଙ୍କର ସମସ୍ତ ଯୁଦ୍ଧ ଥିଲା। ଓଡ଼ିଶାରେ ଦେଖନ୍ତୁ, ଭାରତରେ ଦେଖନ୍ତୁ, ଯେଉଁ ରାଜାମାନେ, ସେମାନେ କେବଳ କେବଳ ଆଉ କେବଳ ନିଜ କ୍ଷମତା ବଞ୍ଚାଇବା ପାଇଁ ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼ିଥିଲେ। ତାପରେ ରାଜାମାନଙ୍କ ନିର୍ଯାତନାର କାହାଣୀ ଆପଣ ସମସ୍ତେ ଜାଣିଛନ୍ତି। ତାଜମହଲ ଗଢ଼ିବାରେ, ତାଜମହଲ ସେଇ କଳା ଯେଉଁମାନେ ମୂର୍ତ୍ତିକାର ମାନଙ୍କର ବା କଳାକାର ଯେଉଁମାନେ ଥିଲେ ସେଇଠି, ସ୍ଥାପତ୍ୟ ଯେଉଁମାନେ ତିଆରି କରୁଥିଲେ, ତାଙ୍କ ହାତ କାଟିବାଠୁ ହଉ, ତାଲଚେର ଉଆସର ଯେ ଗେଟ୍ ବନେଇଥିଲା ତାକୁ ଗୁଳି କରି ହତ୍ୟା କରିବାଠୁ ହଉ, ଯତନ ନଗର ନିର୍ଯାତନାର କାହାଣୀ ଢେଙ୍କାନାଳବାସୀ କାହାଠୁ ବି ଆପଣ ଶୁଣିପାରିବେ। ତ ଏଇମାନେ ଥିଲେ ଆମର ରାଜା, ଲୋକମାନଙ୍କୁ ନିର୍ଯାତନା ଦେଇ ଆସିଲେ। ରାଜା ଗଲେ। ରାଜା ଗଲା ପରେ ଇଂରେଜମାନେ କ'ଣ ହେଲା? ଯେତେବେଳେ ଇଂରେଜମାନେ ଆମକୁ ସ୍ୱାଧୀନତା ଦେଲେ, ବହୁତ ଲୋକ ସ୍ୱାଧୀନତାର ବାହାଦୁରୀ ନେଲେ, କିଛି ରାଜା ବି ବାହାଦୁରୀ ନେଲେ, ନୋ ଡାଉଟ୍ ତାପରେ। କିନ୍ତୁ ଇଂରେଜମାନଙ୍କର ଦେଶରୁ ଯିବାଟା ଗୋଟେ ପ୍ରକାର ମଜବୁରି ଥିଲା। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ପୃଥିବୀର ଅବସ୍ଥା ଏମିତି ହେଇଯାଇଥିଲା, ଇଂରେଜ ମାନଙ୍କର ତାଙ୍କର ନିଜ ରାଜ୍ୟ ଯେଉଁ ଇଂଲଣ୍ଡ ବା ଯେଉଁ ବ୍ରିଟେନ, ଗ୍ରେଟ୍ ବ୍ରିଟେନ ଥିଲା, ସେଇଟା ଏତେ ବଡ଼ ବି ଜାଗା ନଥିଲା କି ସାରା ପୃଥିବୀର ଅଣାୟତ ପରିସ୍ଥିତିକୁ ସେମାନେ କବ୍ଜା କରିପାରିବେ। ତ ଇଂରେଜମାନେ ଭାରତୀୟମାନଙ୍କୁ ଦେଶ ଛାଡ଼ିକି ସେମାନେ ଚାଲିଗଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ରାଜାମାନେ ହେଇଗଲେ ମନ୍ତ୍ରୀ। ତ ରାଜାମାନେ ମନ୍ତ୍ରୀ ହେଇଗଲେ, ସେଇ ପ୍ରଜାପୀଡ଼ନ ନୀତି ଜାରି ରହିଲା, ନୀତି ବି ସମାନ ରହିଲା, ତାକୁ ରାଜନୀତି ଆମେ କହିଲେ। ତ ରାଜା ଥିଲେ, ରାଜନୀତି କରୁଥିଲେ, ମନ୍ତ୍ରୀ ଆସିଲେ, ରାଜନୀତି କଲେ। ଆଉ ପରିସ୍ଥିତି କ୍ରମେ ସେଇ ରାଜାଙ୍କ ପୁଅ ପୁଣି ଥରେ ମନ୍ତ୍ରୀ ହେଲେ, ମାନେ ସେଇ ବଂଶବାଦ ପୁଣି ଜାରି ରହିଲା। ବଂଶବାଦ ଯେତେବେଳେ ରାଜନୀତିରେ ଆସେ, ସବୁଠୁ ବଡ଼ ଅସୁବିଧା ହୁଏ ଯେ ଯେଉଁମାନେ ପ୍ରକୃତରେ କିଛି ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କରନ୍ତି, ତାଙ୍କୁ ରାଜନୀତିରେ ସୁଯୋଗ ମିଳେନି। ଆଉ ସେଇଥିପାଇଁ ବୋଧେ ଆମର ଗଣତନ୍ତ୍ରରେ ଆଜି ପର୍ଯ୍ୟନ୍ତ ଦୁର୍ଦିନ ଆମେ ଦେଖି ଆସିଛେ। ଗଣତନ୍ତ୍ରର ଏଇ ଯେଉଁ ଆମ ହାତରେ ଯେଉଁ ସୁଯୋଗଟା ଆସୁଛି ଆଗାମୀ ଦିନରେ, ସେଇ ସୁଯୋଗରେ ଆମେ ପ୍ରଥମେ ଗୋଟେ ସଂକଳ୍ପ ନେବା ଯେ ରାଜାମାନଙ୍କର ଉତ୍ତରାଧିକାରୀମାନଙ୍କୁ ଆମେ ଆଉ ଭୋଟ ଦେବାନି। ଆପଣମାନେ ଯଦି ଜାଣି ରଖିବେ, ଭାରତରେ ସିନ୍ଧିଆ ପରିବାର ହଉ, ସମ୍ବଲପୁର ରାଜବଂଶ ହଉ, ଏମାନେ ଏତେ ଚାଲାକ ଯେମାନେ କ'ଣ କରନ୍ତି ନା, ତାଙ୍କର ବଂଶର ବିଭିନ୍ନ ଲୋକ ବିଭିନ୍ନ ଦଳରେ ଅଛନ୍ତି। କିଏ କଂଗ୍ରେସରେ ଅଛି, କିଏ ବିଜେପିରେ ଅଛି, କିଏ ବିଜେଡ଼ିରେ ଅଛି। ତ ଯିଏ ବି ହାରୁ ବା ଯିଏ ବି ଜିତୁ, ତାଙ୍କ ନିଜ ପରିବାର ଭିତରେ ହିଁ କ୍ଷମତାର ସଂକେନ୍ଦ୍ରୀକରଣ ହେବ, କ୍ଷମତା ସେମାନେ ହିଁ କେବଳ ଉପଭୋଗ କରିବେ। ଏଇଟା ହିଁ ରାଜାମାନଙ୍କର ଚାଲବାଜି। ରାଜା କେତେବେଳେ କୌଣସି ଗୋଟେ ସାଧାରଣ ଲୋକର ପିଲା ଛୁଆଙ୍କୁ ବି ସେମାନେ ବାହାଘର କରିବାର ଆପଣମାନେ ଦେଖିଛନ୍ତି? ସେମାନେ ବି ଖୋଜି ଆଣନ୍ତି ତାଙ୍କ ରାଜପରିବାର, ରାଜପରିବାରରେ ସେମାନେ ବାହା ହେବେ, ତାଙ୍କୁ ମାନଙ୍କୁ ଟିକେଟ୍ ଦେବେ, ସେମାନେ ଲଢ଼ିକି ରାଜନୀତି କରିବେ, ରାଜା ଛୁଆ ପୁଣି ଟିକେଟ୍ ପାଇବ, ସାଧାରଣ ଲୋକ ଆମ ଭଳିଆ ଭକୁଆ ହେଇକି ରହିବେ। ତ ଏଇମାନଙ୍କ ହାତରେ ଆମେ ଟେକି ଦେଇଛେ ଆମର ଶାସନ ଭାର। ଏଇମାନଙ୍କୁ ଆମେ ଆଜି ବି ରାଜା ବୋଲି ମାନୁଛେ। ଆପଣ ଜାଣି ରଖିବା ଦରକାର ଯେ ଆମେ ବର୍ତ୍ତମାନ ଗଣତନ୍ତ୍ରରେ 70 ବର୍ଷରେ ପହଞ୍ଚିଛେ। ଆଉ ସେ ରାଜତନ୍ତ୍ର ନାହିଁ ବା ରାଜାମାନଙ୍କୁ ସମ୍ମାନ ଦେବାର କୌଣସି ଆବଶ୍ୟକତା ନାହିଁ। କୌଣସି ରାଜା ଦେଶଭକ୍ତ ନଥିଲେ, ସବୁ ରାଜା ପ୍ରଜାପୀଡ଼କ ଥିଲେ। ଏତିକି ଜିନିଷ ଆପଣମାନଙ୍କୁ ଜାଣିବା ଦରକାର। ଦ୍ୱିତୀୟ କଥା, ପ୍ରଥମ କଥା ହେଲା ଯେ ଆମେ ରାଜାମାନଙ୍କୁ କୌଣସି ପରିସ୍ଥିତିରେ ଭୋଟ ଦେବା ନାହିଁ ବା ବଂଶବାଦକୁ ଆମେ କେତେବେଳେ ଗୁରୁତ୍ୱ ଦେବା ନାହିଁ। ରାଜା ଛୁଆ ରାଜା ହେଉଥିଲା, ଠିକ୍ ଅଛି, କିନ୍ତୁ ରାଜା ଯେତେବେଳେ ମନ୍ତ୍ରୀ ହେଲା, ତା ଛୁଆ ମନ୍ତ୍ରୀ ହେବ, ଏଇସବୁ ଜିନିଷର କୌଣସି ଆବଶ୍ୟକତା ନାହିଁ। ଦ୍ୱିତୀୟ କଥା ହେଉଛି, ଯେଉଁଟା ରାଜନୀତିରେ ବର୍ତ୍ତମାନ ପ୍ରତିଫଳିତ ହେଉଛି, ଆମକୁ ପଚରାଯାଉଛି, ଆମେ ଯଦି କାହାକୁ ପ୍ରଶ୍ନ କଲେ ସେଇଟାକୁ ଆମର ଗଳାରୁଦ୍ଧ କରିବା ପାଇଁ ଚେଷ୍ଟା କରାହେଉଛି। କିଛି ପେଡ୍ ମିଡ଼ିଆ ହଉ ବା କୌଣସି ଭଡ଼ାଟିଆ ଗୁଣ୍ଡା ଲଗେଇ ହଉ, ଭଡ଼ାଟିଆ ପ୍ରଚାରକ ଲଗେଇ ହଉ, ସେମାନେ ଆମକୁ ଚାହାନ୍ତି କି ଆମ ସ୍ୱର ଦବାଇ ଦେବା ପାଇଁ। କିନ୍ତୁ ଆମକୁ ମନେ ରଖିବାକୁ ହେବ ଯେ ଆମକୁ ପ୍ରଶ୍ନ କରିବା ଦରକାର, କାରଣ ଆମେ ଜଣକୁ ନିର୍ବାଚିତ କରିଛେ। ଶାସକ ସଦାବେଳେ ଉତ୍ତରଦାୟୀ। ଶାସକ ଉତ୍ତରଦାୟୀ ହେବା ତାଙ୍କର ହେଉଛି ନୈତିକତା, ଆଉ ଏଇଟା ହେଉଛି ଗଣତାନ୍ତ୍ରିକ ମୂଲ୍ୟବୋଧ। ତୃତୀୟ କଥା ହେଉଛି, ଯେତେବେଳେ ଆପଣଙ୍କୁ ଜଣେ ପଚାରେ କି ଆପଣ ନେହେରୁଙ୍କୁ ପ୍ରଶ୍ନ କରିଥିଲେ କି, ଆପଣ ବାବରକୁ ପ୍ରଶ୍ନ କରିଥିଲେ କି, ଆପଣ ଆକବରଙ୍କୁ ପ୍ରଶ୍ନ କରିଥିଲେ କି, ଆପଣ କେବଳ ଗୋଟେ ଉତ୍ତର ଦିଅନ୍ତୁ କି ମୁଁ ସେତେବେଳେ ହୁଏତ ଜନ୍ମ ହୋଇନଥିଲି, ପରବର୍ତ୍ତୀ ମୁହୂର୍ତ୍ତରେ ମୁଁ ପାଠ ପଢ଼ିଲି, ପରବର୍ତ୍ତୀ ମୁହୂର୍ତ୍ତରେ ପାଠ ପଢ଼ିଲା ପରେ ମୁଁ ଶିକ୍ଷିତ ହେଲି, ବର୍ତ୍ତମାନ ଶିକ୍ଷିତ ହେଲା ପରେ ମୁଁ ମୂଲ୍ୟବୋଧ ମୋର ଏଇଟା ହେଲା ରିଅଲାଇଜେସନ୍ କି ଗଣତନ୍ତ୍ରରେ ପ୍ରଶ୍ନ କରିବାର ଅଧିକାର ଅଛି। ହୁଏତ ମୁଁ ଆଜି ଗଣତନ୍ତ୍ରକୁ ଜାଣିଲି, ଆଗରୁ ଜାଣିପାରିନି। ଆପଣ ସିମ୍ପଲି ଆନ୍ସର୍ ଦିଅନ୍ତୁ, ହୁଏତ ମୁଁ ଆଜି ଗଣତନ୍ତ୍ରକୁ ବୁଝିଲି, ଜାଣିଲି, ତେଣୁ ମୁଁ ଆଜି ହିଁ ପ୍ରଶ୍ନ ପଚାରିବି। ଅତୀତକୁ ଆଖି ଉଠେଇବା ବା ଆଙ୍ଗୁଳି ଉଠେଇବା କୌଣସି ଗୋଟେ ସୁସ୍ଥ ମାନସିକତାର ଲକ୍ଷଣ ନୁହଁ, କାରଣ ଅତୀତ ଆଉ ଆମ ହାତରେ ନାହିଁ। ସେମାନଙ୍କର ଭୁଲ ଯୋଗୁଁ ଆମେ ସେମାନଙ୍କୁ ପଦଚ୍ୟୁତ କରିସାରିଛେ, ତେଣୁ ତାଙ୍କୁ ପ୍ରଶ୍ନ ଉଠେଇବାର କୌଣସି ଆବଶ୍ୟକତା ନାହିଁ। ଆମେ ବର୍ତ୍ତମାନ ଶାସକମାନଙ୍କୁ ପ୍ରଶ୍ନ ଉଠାଇବା। ଯେଉଁ ପିଢ଼ିରେ ଆମେ ବି ଯାହା ପହଞ୍ଚନ୍ତି ବା ଆମ ପରବର୍ତ୍ତୀ ପିଢ଼ିଙ୍କୁ ଆମେ ବି ଏଇ ଅନୁପ୍ରାଣିତ କରିବା କି ତମେ ତମେ ସଦାବେଳେ ତମର ଯେଉଁମାନେ ଅଛନ୍ତି, ଶାସନ କରୁଛନ୍ତି ତମକୁ, ତାଙ୍କୁ ପ୍ରଶ୍ନ ଉଠାଅ। କାରଣ ପ୍ରଶ୍ନ ଉଠାଇବା ହେଉଛି ତାଙ୍କର ଉତ୍ତରଦାୟିତ୍ୱ। ଯେମିତିକି ଆପଣ ଜଣକୁ ଭାଗ ଚାଷ ଦେଲେ ଆପଣଙ୍କ ଜମି, ସିଏ ଭଲ ଧାନ ଦେଇପାରିଲାନି ବା ଅମଳ ଦେଇପାରିଲାନି, ଆପଣ ତାକୁ ବାହାର କରିଦେଲେ, ଆଉ ଜଣେ ନୂଆ ଭାଗ ଚାଷୀଙ୍କୁ ଆପଣ ଆପଣଙ୍କ ଜମି ଦେଲେ। ତ କୌଣସି ଘଟଣା ଯଦି ଘଟିବ, ଆପଣ ସେଇ ନୂଆ ଭାଗ ଚାଷୀକୁ ପଚାରିବେ ନା ଆପଣ ବାହାର କରିଦେଇଥିବା ଭାଗ ଚାଷୀକୁ ଯାଇକି ପଚାରିବେ ଯେ ମୋ ବିଲରେ କାହିଁ ଧାନ ହେଲାନି? ଠିକ୍ ଏଇଭଳିଆ ଜିନିଷ ଯଦି ଆମକୁ କେହି ପ୍ରଶ୍ନ କରେ କି ତମେ କାହିଁ ତମେ 50 ବର୍ଷ ତଳେ କାହାକୁ ପ୍ରଶ୍ନ କଲନି, ବାବରକୁ ପ୍ରଶ୍ନ କଲନି, ଆକବରକୁ ପ୍ରଶ୍ନ କଲନି? ତ ଏଇ ଦୁଇଟା ଜିନିଷକୁ ଆମକୁ ହୃଦୟଙ୍ଗମ କରିବାକୁ ପଡ଼ିବ। ପ୍ରତ୍ୟେକ ସୁସ୍ଥ ନାଗରିକକୁ ଏଇ ଦୁଇଟା ଜିନିଷକୁ ହୃଦୟଙ୍ଗମ କରିବାକୁ ପଡ଼ିବ। ପ୍ରଶ୍ନ ଆମକୁ କରିବାକୁ ପଡ଼ିବ, ବଂଶବାଦକୁ ଆମକୁ ବିରୋଧ କରିବାକୁ ପଡ଼ିବ, ଯୋଗ୍ୟ ପ୍ରାର୍ଥୀ ଆମକୁ ବାଛିବାକୁ ପଡ଼ିବ, ଶିକ୍ଷିତ ଆଉ ଯୋଗ୍ୟ ପ୍ରାର୍ଥୀ। ନାହିଁ କି ଆମେ କୌଣସି ରବର ଷ୍ଟାମ୍ପ ବାଛିବା, ଯେଉଁମାନଙ୍କର ନିଜର କୌଣସି କ୍ୱାଲିଟି ନଥିବ ବା ନିଜର କୌଣସି ବୁଦ୍ଧିମତ୍ତା ନଥିବ ବା ନିଜେ ନିଜ ଦ୍ୱାରା ପରିଚାଳିତ ହେଉନଥିବେ, ସେମାନେ ଦଳଗତ ପରିଚାଳନା ହେଉଥିବେ। କାରଣ ଦଳ ଆମକୁ ଶାସନ କରେନି, ଆମକୁ ଆମର ପ୍ରତିନିଧି ଆମ ପାଖରେ ଆସିକି ପହଞ୍ଚେ। କେତେବେଳେ ଦଳୀୟ ନେତା ବା ଦଳୀୟ ମୁଖ୍ୟମନ୍ତ୍ରୀ ବା ଦେଶର ପ୍ରଧାନମନ୍ତ୍ରୀ କେତେବେଳେ ଆମ ପାଖରେ ଆସି ପହଞ୍ଚିବେନି। ଆମର ନିଜର ଏମଏଲଏ ବା ନିଜର ଏମପି, ଯାହାକୁ ଆମେ ବାଛିଥିବା, ସେମାନେ ହିଁ ଆମ ପାଖରେ ଆସିକି ପହଞ୍ଚିବେ। ତେଣୁ ପ୍ରଥମ ଶିକ୍ଷା ଆଜି ଦିନର ବା ପ୍ରଥମ ଆଜିର ମୋର ଆପଣମାନଙ୍କୁ ଅନୁରୋଧ କି ରାଜ ପରିବାରମାନଙ୍କୁ ଦଳଗତ ନିର୍ବିଶେଷରେ ବୟକଟ୍ କରନ୍ତୁ। ସେମାନଙ୍କୁ ଭୋଟ ଦେଇ ରାଜତନ୍ତ୍ରକୁ ଆଉ ଥରେ ପ୍ରତିଷ୍ଠା ହେବାକୁ ଦିଅନ୍ତୁ ନାହିଁ। ଦ୍ୱିତୀୟ ପ୍ରଶ୍ନ ହେଉଛି, ଗଣତନ୍ତ୍ରରେ ନିରବଚ୍ଛିନ୍ନ ଭାବରେ ପ୍ରଶ୍ନ ପଚାରନ୍ତୁ। ଏଇଟା ଆପଣଙ୍କର ହକ୍। ଆଉ କୌଣସି ଚାମଚା, ଭକ୍ତ ବା ଭଡ଼ାଟିଆ ଗୁଣ୍ଡା ଆପଣମାନଙ୍କଠୁ ଆପଣଙ୍କର ଏଇ ହକ୍ ଛଡ଼େଇ ନେଇପାରିବେନି। ଧନ୍ୟବାଦ, ନମସ୍କାର।